नमस्कार मामा मम्मी ओडिया ब्लॉग चैनल रे आपन मानको ढेर सारा स्वागत। आज आमर गोटे रवि नारायण व्रत अछि, आमर बिरजा पंजी रे अछि किंतु एक्चुअली जगन्नाथ पंजी रे नाही। आज तो व्यंजन द्वादशी किंतु जेतु आमर नन्ना कहिले आमे तो जाजपुर लोक, नन्ना जेतु कहिले सेते आमे करू ना आमे करिवे। आ नन्ना भी फोन करिके आमको कहले, आमे भी जानि नथिलु काले नले आगुआ सब प्रिपरेशन करथु पिठा बणा भी कोन आमर होय पिठा बणा आमे किछि करिनु। आ आइस भी आमर हबा कथा नहि किंतु आमे तो जानिनथिलु आमर आइंस होइ जायथिला काली, आ आइंस आज हम पटिके आ से विषय नहीं कि आपन पर चर्चा करू। आर मोर बहुत झगड़ा है से विषय से कहूँ कि ओटा छ रखिदेवे मो पिला दीजिए। आज फिल्म देखे जाइए आई लालू कल आम जो गच आनी धरिकी आसचे गच सब आम कल देखिक आसलु यहाँ रजनीगंधा आ गोटे डालिया देले कि हाँ दीटा डालिया आतीक गेंडु सब धरिक आ भोक नागे नहीं तुम खाई कौन खाई आम नानी गोटे गच्छ नहीं आस विषय नानी कह गा कौन नानी गच्छा सका सका धरिक आस गा कौन गच्छा डाइबेटिस अच्छा गचर नाटा तो नानी जाणिना झीप आनी किंतु ये पत्र कले बहुत मानते डायबेटिस रोग भल कर आपण मैं जो जानते हैं गचर ना मत कह नानी एक कौन कर गचा पोतवा पोतदे हाउ Thank you.
କଚୁମ୍ବର କାହାର କାହାର ପତଳା ଖାଆନ୍ତି, ଆମେ ଏମିତି ଟିକେ ଟିକେ ବହଳିଆ ବି ଖାଆନ୍ତି। ଆଉ ବସିଛି, ଆମର ଚିକେନଟା ହେଇସାରିଲାଣି, ଖାଲି ଗୋଳା ହେବ, ଗୋଳା ହେଇକି ବଡ଼ ହେବ। ତାର ଏସେନ୍ସଟା ପଡ଼ିଲାନି କି ଭୋକ କଲାଣି ଦାନ୍ତରେ ପଟା ସହିତ ମିକ୍ସ ଭେଜ୍ ଖାଇଦେବା। କହିଲ ଧର ଓଷା ବାର ଗୋଟେ ହେଲା, ଓଷା ବାର ଦିନ ଘରେ ଆଇଁଷ କରିବାଟା ଉଚିତ ନା ଉଚିତ ନା? ଉଚିତ ନୁହେଁ ଯେ, କିନ୍ତୁ ପିଲାମାନେ ଯଦି ଆଉ ଅଳ୍ପ ଦିନ ରହିକି ପଳେଇ ଯାଉଛନ୍ତି, ଯେତେବେଳେ ଆସିଛନ୍ତି ସେତେବେଳେ ଗାଁ କରିକି ଯାଇକି ବା କଥା ଖାଇବେ ଆଉ। ସେ କହୁଛନ୍ତି ନୁହେଁ ନା, ଅଲଗା ଘର ଅଛି ନା, ଅଲଗା ଘର ଥିଲେ ବି ଆମର ରହିଯାଇଛି ଧର ଜିନିଷଟା, କିନ୍ତୁ ଆପଣ ଓଷାଟା ପଇଲା ଖାଇବେନି, ତାପନ ରଖିଲେ ତାପନ ର ତାପନ ଯଦି ବାର ନଥିଲା ନଥିଲା ତ ସେ ଧର ଓଷା ଘର ହେଲା, ଆଜି କ'ଣ ହେଉଛି ଆଇଁଷଟା କରାହେଲା ଠିକ୍ ନା ଖରାପ? କ'ଣ ଖାଲି ଖାଲି କହିଲା କରୋନା କରୋନା କମେଇ କରିବନି ଆଇଁଷ, ଛୁଆମାନଙ୍କର ଇଚ୍ଛା, ତାପରେ ଘରେ ଗୋଟେ ରହିଗଲା, କ'ଣ କରିବ? ନା ନା କରିବା କଥା ନୁହେଁ, ଓଷା କରିକି ଫେରେ ଆଇଁଷ କରିବ ନା କ'ଣ କରିବ? ଧର ଏବଂ ଜଣେ ଗୋଟେ କହିବ ଖାଇବାକୁ ଇଚ୍ଛା ଅଛି, ଠାକୁର ଡାକିବେ ଯେ ନ କରି ନ କରି ଘରୁ ଏଇଟା ଠିକ୍ ନୁହେଁ, ଯେହେତୁ ବ୍ରାହ୍ମଣ ଆସିକି ଘରେ ପୂଜା କରୁଛନ୍ତି ନା, ବ୍ରାହ୍ମଣ ତ ପୂଜା କରନ୍ତି, ଆଉ କ'ଣ ଆମେ ନିଜେ କରିବୁ? ଓଷା ଘର ତ ଆମେ ନିଜେ କରିବା କଥା ନୁହଁ ଯେ, ହେଲେ ବି ଆପଣମାନଙ୍କ ମତ କ'ଣ? ଯଦି ପିଲାମାନେ ଚାହୁଁଛନ୍ତି ଓଷା ବାର ଦିନ, ଆମେ ଧର ଓଷା କରିଛୁ, କରିକି ଆମେ ନିଜେ କରିବାଟା ଉଚିତ କି ନାହିଁ? ମୁଁ କହୁଛି କଲେ କିଛି ଅସୁବିଧା ନାହିଁ, ସେ କହୁଛି କରିବା ଦରକାର ନାହିଁ, ଆପଣମାନେ କୁହନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ। ସେ ଉପରେ ବିରକ୍ତ ହେଲା, ମୁଁ ବି ତା ପିଲା ଯଦି ବିରକ୍ତ ହେଲା, ଦୁଇ ଜଣ ଜଣ ଉପରେ ବହୁତ ବିରକ୍ତ ହେଲୁ, ଆଜି ଯୁକ୍ତିତର୍କ ବି ହେଲା। ଏହି ଆପଣମାନେ କ'ଣ କହୁଛନ୍ତି? ଆମର ଆଜି ନାରାୟଣ ବ୍ରତ ଥିଲା, ଆଉ ଆମେ ପୂଜା ସରିଲା ପରେ ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁ।
ଗାଡ଼ିରେ ବସି କହିଲାଣି ମୁଁ ଗାଡ଼ିରେ ବସି ହଁ ସେ ବସେଇ ଦେ ତାକୁ ଆଗରେ ବସ ପଛରେ ବସେଇ ଦେବୁ ଆଗରେ ଡିଷ୍ଟର୍ବ କରିବ ଆଚ୍ଛା ଆଚ୍ଛା ମୋତେ ତାକୁ ନେଇଯା ଗାଡ଼ିରେ ବସେଇ ଦେବ ନା ବସିଥିଲା ବା ଥରେ ଆଜି ଦିନ ଯାକର ଯାହା ଯେମିତି ଥିଲା ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଲୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଟିକେ ଲାଇକ୍ କରିବେ ରହୁଛି ନମସ୍କାର ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଅ ସାଙ୍ଗରେ ଗାଡ଼ିରେ ମୁଁ ଫାର୍ଷ୍ଟ ଟାଇମ୍ ବସିଲି ପୁଅ ଏଇଠି ଏପଟ ସେପଟ କରି ଭିତରେ ଆମର ଚଲାଉଛି ମାମା ବି ବସିଛି ଏଇଠି ମଜା ଲାଗୁଛି।